ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଏସିସ୍ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଅତିଥି କହିଲେ, ଶିକ୍ଷା ଗ୍ରହଣ ସାଙ୍ଗକୁ ଦକ୍ଷତା ବୃଦ୍ଧି ହିଁ ଛାତ୍ରଛାତ୍ରୀଙ୍କୁ ସଫଳତା ଓ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓଏସିସ୍ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଦକ୍ଷତା ବୃଦ୍ଧି ହିଁ ଛାତ୍ରଛାତ୍ରୀଙ୍କୁ ସଫଳତା ଓ ସ୍ୱତନ୍ତ୍ର ପରିଚୟ ଆଣିଦେଇଥାଏ ବୋଲି ସେ କହିଥିଲେ। ତେବେ ସମୟାନୁବର୍ତ୍ତିତା ଓ କଠୋର ଅଧ୍ୟବସାୟକୁ ଆୟୁଧ କରି ଜଣେ ସଫଳତାର ଶୀର୍ଷକୁ ଯାଇଥାଏ ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଥିଲେ। ଯେମିତି କିନ୍ତୁ ଯୋଉ ବିପ୍ଳବ ଯେମିତି କହୁଥିଲେ, ପାଠଟିକୁ ସିରିୟସଲି ପଢିବା ପାଇଁ ପଡିବ। ଖାଲି ଏମ୍ଏସ୍ ଡବ୍ଲୁ କୋର୍ସରେ ଆଡମିସନ ନେଲେ ଯେ ଆପଣମାନଙ୍କୁ ଚାକିରି ମିଳିଯିବ ସେ ଭାବନା ମଧ୍ୟ ରହିବା ଠିକ ନୁହେଁ। କାହିଁକିନା ପୂର୍ବରୁ ଏମ୍ଏସ୍ ଡବ୍ଲୁ ବହୁତ କମ୍ ଇନଷ୍ଟିଚ୍ୟୁଟ୍ ଥିଲା, କମ୍ ପିଲା ପାସ୍ କରୁଥିଲେ। ତେଣୁ ବିଭିନ୍ନ ପ୍ରସ୍ପେକ୍ଟ ବିଭିନ୍ନ ଏନ୍ଜିଓଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନରେ ପିଲାମାନେ ଆରାମସେ ଚାକିରି ମିଳୁଥିଲେ। କିନ୍ତୁ ଏବେ କିଛି ଅଧିକା ପିଲା ଏମ୍ଏସ୍ ଡବ୍ଲୁ ପାସ୍ କରି ମଧ୍ୟ ବାହାରିଛନ୍ତି। କାରଣ ଆମକୁ ଯୋଉ ଦୁଇ ବର୍ଷ ଏଠି ଦୁଇ ବର୍ଷର ଯୋଉ କୋର୍ସ ଚାରିଟି ସେମିଷ୍ଟର ମନ ଧ୍ୟାନ ଦେଇ ପାଠ ପଢିବା ପାଇଁ ପଡିବ। ଆଗାମୀ ଦୁଇ ବର୍ଷ ଯଦି ଜୀବନରେ ପାଠ ପଢିବୁ ତେବେ ନିଶ୍ଚୟ ଆଗାମୀ ଦିନରେ ସଫଳ ହେବ। ଯେତେ ଓଡ଼ିଶା ହଉ ଭାରତ ବର୍ଷରେ ଯେତେ ଉଦାହରଣ ଅଛି, ଯେତେ ଜୀବନରେ ସକ୍ସେସ୍ ପାଇଛନ୍ତି ଲୋକମାନେ, ସେମାନେ ଜୀବନ ଦୁଇ ବର୍ଷ ସବୁବେଳେ ପରିଶ୍ରମ କରିଥାନ୍ତି। ସେ ଜୀବନରେ ତୁମକୁ ବାଛିବାର ଅଛି କୋଉ ଦୁଇ ବର୍ଷ ପରିଶ୍ରମ କରିବେ। ଯେଉଁମାନେ ମେଟ୍ରିକ ପରେ ଦୁଇ ବର୍ଷ ପରିଶ୍ରମ କରନ୍ତି ସେମାନେ ଡକ୍ଟର ଇଞ୍ଜିନିୟର ହୁଅନ୍ତୁ, ପ୍ଲସ୍ ଟୁ ଯେଉଁମାନେ ବହୁତ ପରିଶ୍ରମ କରିବେ ଦେ ବିକମ୍ ଡକ୍ଟର ଇଞ୍ଜିନିୟର, ଯେଉଁମାନେ ପିଜି ବେଳେ ବହୁତ ପରିଶ୍ରମ କରିବେ ଦେ ବିକମ୍ ଲେକ୍ଚରର୍ସ, ଲେକ୍ଚର ହେଲେ ଭଲ ମାର୍କ ରଖିବେ ପିଜିରେ ଦେ ବିକମ୍ ଗୁଡ୍ ଲେକ୍ଚରର୍ସ, ଯେଉଁମାନେ ପିଜି ପରେ ଦୁଇ ବର୍ଷ ଅଧିକା ପରିଶ୍ରମ କରିବେ ସେମାନେ ବିଭିନ୍ନ କମ୍ପିଟେଟିଭ ଏକ୍ସାମରେ ଭଲ କରିବେ, ଆଇଏଏସ୍ ପାଇବେ, ଓଏଏସ୍ ପାଇବେ, ବ୍ୟାଙ୍କିଂ ପାଇବେ। ତୁମର ଯୋଉ ଦୁଇ ବର୍ଷ ବର୍ତ୍ତମାନ ଏମ୍ଏସ୍ ଡବ୍ଲୁରେ ଯଦି ପରିଶ୍ରମ କରିବ ଏଟା ତୁମ ପ୍ରଫେସନାଲ କୋର୍ସ, ତୁମେ ଏମ୍ଏସ୍ ଡବ୍ଲୁରେ ହିଁ ଚାକିରି କରିବ, ଏହି କ୍ଷେତ୍ରରେ ଯିବ, ପ୍ରଫେସନାଲ କୋର୍ସରେ ଯିବ। ସାମାଜିକ ଅନୁଷ୍ଠାନ ଲୋକଶକ୍ତିର ପ୍ରତିଷ୍ଠାତା ସମାଜସେବୀ ରବୀନ୍ଦ୍ର କୁମାର ରାୟ, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ଓଏସିସ୍ ପରିଚାଳନା ପରିଷଦ ସଦସ୍ୟ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଯେତେବେଳେ ଆମେ କାର୍ଯ୍ୟ କରୁଥିଲୁ ଯେଉଁ ପ୍ରକାର ସ୍କିମ ଯେଉଁ ପ୍ରକାର ଡେଭଲପ କରାଯାଉଥିଲା ସେଇଟା ଲୋକଙ୍କ ପାଇଁ ନଥିଲା। ଯଦି ଲୋକଙ୍କ ପାଇଁ କରାଯାଉଥିଲା ଲୋକଙ୍କ ପାଇଁ ନଥିଲା, ଲୋକମାନଙ୍କ ଦ୍ୱାରା ସେଇ ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କର ଡେଭଲପ ହେଉନଥିଲା। ତେଣୁ କେତେଗୁଡ଼ାକ ଜିନିଷରେ ଆମେ ସେତେବେଳେ ଯେତେବେଳେ ଗ୍ରାମ୍ୟ ବ୍ୟାଙ୍କ ହେଲା, ଗ୍ରାମ୍ୟ ବ୍ୟାଙ୍କ ହେବା ପୂର୍ବରୁ ଆମେ ଗୋଟେ ଟିମ୍ ଆମେ ଯାଇକି ଷ୍ଟଡି କରିଥିଲୁ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କ, ଯୋଉଟା ଯେ ପାଇଲେ ଆମର ପ୍ରଫେସର ରେନୁସ ଯେ ପାଇଲେ ଆମର ନୋବେଲ ପ୍ରାଇଜ, ସିଏ କରିଥିଲେ ଗୋଟେ ମଡେଲ, ଗୋଟେ କରିଥିଲେ ଗ୍ରାମୀଣ ବ୍ୟାଙ୍କ ଗୋଟେ ମଡେଲ କରିଥିଲେ, ଯୋଉ ମଡେଲରେ ଗରିବ ଲୋକମାନେ ଗାଁ ଗଣ୍ଡାରେ ରହୁଥିବା ଲୋକମାନେ ସେମାନେ ଡେଭଲପମେଣ୍ଟ ନ ହେବାର କାରଣଟାକୁ ସେ ଖୋଜିପାରିବେ। ସାମ୍ପ୍ରତିକ ସ୍ଥିତିରେ ଗୁରୁତ୍ୱ ବୃଦ୍ଧି ପାଇଥିବା ସମାଜସେବା ଭିତ୍ତିକ ଶିକ୍ଷାକୁ ନିଷ୍ଠାର ସହ ଗ୍ରହଣ ପାଇଁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଭଲ ପିଲା ଦରକାର, ବାଲେଶ୍ୱର ଜିଲ୍ଲା ହେଉଛି ଏଠି ଯୋଉମାନେ ଯୋଉମାନେ ବାଲେଶ୍ୱର ଜିଲ୍ଲା ପିଲା ଅଛନ୍ତି, ମୟୂରଭଞ୍ଜ ଜିଲ୍ଲା ପିଲା ଅଛନ୍ତି, ଭଦ୍ରକ ଜିଲ୍ଲା ପିଲା ଅଛନ୍ତି, କେଉଁଝର ଜିଲ୍ଲା ପିଲା ଅଛନ୍ତି, କନ୍ଧମାଳ ପିଲା ଅଛନ୍ତି, ଢେଙ୍କାନାଳ ଜିଲ୍ଲା ପିଲା ଅଛନ୍ତି, ସାରା ଓଡ଼ିଶା ପିଲା ଅଛନ୍ତି ବାଲେଶ୍ୱର ଜିଲ୍ଲାରେ କଣ ଏ ଓଡ଼ିଶାର କୋଉ ଜିଲ୍ଲାରେ ଅଛି, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ଜିଲ୍ଲା ସବୁ କାର୍ଯ୍ୟ ହେଉଛି ଗାଡ଼ି ପଛରେ କଣ ହେଉଛି ଓଆର୍ ଜିରୋ ୱାନ୍ ବା ଓଡି ଜିରୋ ୱାନ୍ ଏଠି ଜିରୋ ୱାନ୍ ଜିଲ୍ଲା ଜିରୋ ୱାନ୍ ସଫ୍ଟୱେର୍ ଜିରୋ ୱାନ୍ ଯିଏ ଏକ ନମ୍ବର ହବ ଯିଏ ପାଠରେ ଭଲ କରିବ ସେ ତା ପାଇଁ ଚାକିରି ଛୁଆ ଅଛି, ଯିଏ ପାଠ ପଢିବନି ତାହେଲେ ସ୍କଲରସିପ୍ ପାଇଁ ଆସିବ, ଟ୍ରାଇପାଲ୍ ପାଇଁ ଆସିବ, ଘରେ ବସିବ ପରିକାଳ ପଳେଇ ଆସିବ, ପାଠ ନେବ ସେଥିରେ ଚାକିରି ଦେବ। ଏଠି ପଳେଇ ଯେଉଁମାନେ ବଦମାସି କରନ୍ତି, ପାଠ ଭଲ ପଢନ୍ତିନି, ଯେଉଁ ପିଲା ଆମକୁ କମେଣ୍ଟ କରନ୍ତି ତାଙ୍କ ତାଙ୍କ ଭିତରେ କିଛି ମନୁଆ କରନ୍ତି ତାକୁ ମଧ୍ୟ କଲେଜ ଧକ୍କା ଦେଇ ବାହାର କରିଥାଏ। ତ ଯେଉଁମାନେ ଆସିଛ ପୁଅ ପିଲାମାନେ ଯେଉଁ ପିଲାମାନେ ନୂଆ ଆଡ଼ମିସନ ନେଇଛ
तुम्हारे सबके अनुरोध करुचे तुम्हारे सूचना दूसरी सूचना दूसरी दया करके फलहार मांगने के पास आओ। ओएसिस रा प्रतिष्ठाता संजय साहू एथिरे अध्यक्षता करिबा सहित अनुष्ठान रा शिक्षादान धारा ओ परिचालना संपर्क रे सूचना देथिले। एही अवसर रे नवागत छात्र छात्रिंकु कॉलेज पक्षरु स्वागत संवर्धना प्रदान करा जायथिला। कॉलेज रा अध्यक्ष शुभश्री पंडा विवरणी उपस्थापना करथिबा बेले अध्यापक पुण्येन्दु शेखर परिडा एथिरे स्वागत अभिभाषण प्रदान करथिले। अध्यापिका सविता साहू शेषरे समस्तंकु धन्यवाद अर्पण करथिले। प्रदीप चक्रवर्ती रूपा दास स्वाति उपाध्याय बनिता पटनायक प्रमुख अध्यापक अध्यापिकांक समेत अनुष्ठानर कर्मचारी माने समस्त कार्यको परिचालना करिथिले।